ଆଜି ଦାବି ଥିଲା ସାର୍ ବେଦାନ୍ତକୁ କଞ୍ଚାମାଲ ଯୋଗାଇ ଦେବା ଉଦ୍ଦେଶ୍ୟରେ ଆଜି ଆମେ ଏହି ରାଲି ମାଧ୍ୟମରେ ଆମେ ନିବେଦନ କରୁଛୁ। ଦେଖନ୍ତୁ ବେଦାନ୍ତ କମ୍ପାନୀ ଏଠି ସ୍ଥାପିତ ହେବା ପୂର୍ବରୁ ସିଏ ସ୍ଥାନୀୟ ମାଇନ୍ସକୁ ସ୍ଥାନୀୟ କଞ୍ଚାମାଲକୁ ନିର୍ଭର କରିକି ଏଠାରେ ସ୍ଥାପନା ହୋଇଥିଲା। ବର୍ତ୍ତମାନ 2003-2022 ପର୍ଯ୍ୟନ୍ତ କୌଣସି ଓଡ଼ିଶାରୁ କିମ୍ବା ଆଖପାଖ ଅଞ୍ଚଳରୁ କୌଣସି ସେ କଞ୍ଚାମାଲ ପାଇପାରିଲା ନାହିଁ। ବର୍ତ୍ତମାନ କମ୍ପାନୀ ସଟ୍ଡାଉନ୍ ହେବାକୁ ଯାଉଛି, ସେଥିପାଇଁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ ଯେ ବେଦାନ୍ତ କମ୍ପାନୀକୁ କଞ୍ଚାମାଲ ଯୋଗାଇ ଦିଅନ୍ତୁ। ବେଦାନ୍ତ କମ୍ପାନୀକୁ 20 ବର୍ଷ ହୋଇଗଲା, ଆଜି ପର୍ଯ୍ୟନ୍ତ ସରକାର 1 କ୍ୱିଣ୍ଟାଲ କି 1 କେଜି ବି ଓଡ଼ିଶା ଯୋଗାଇ ଦେଉନାହାନ୍ତି, ଯାହାଫଳରେ କି ବେଦାନ୍ତର ସଟ୍ଡାଉନ୍ ହେବାର ଉପରେ ବସିଛି। ତେଣୁକରି ଆମେ ସମସ୍ତ ଏଇ ଅଞ୍ଚଳବାସୀ ଲଞ୍ଜିଗଡ଼ ବ୍ଲକବାସୀ ଆମେ ଚାହୁଁଛୁ ବେଦାନ୍ତ କମ୍ପାନୀକୁ ଶୀଘ୍ର ଓଡ଼ିଶା ଭିତରୁ କଞ୍ଚାମାଲ ଯୋଗାଇ ଦିଆଯାଉ ଏବଂ ପ୍ଲାଣ୍ଟଟି ଚଲାଇବାର ବ୍ୟବସ୍ଥା କରାଯାଉ। ଆମର ଏଇ ଅଞ୍ଚଳର ସମସ୍ତ ଖଟିକିଆ ଗରିବ ସମସ୍ତ ସମସ୍ତ ଡ୍ରାଇଭର ୟୁନିଅନ ତଥା ଲେବର ମାନଙ୍କର ଯେମିତି ସ୍ଥିତି ରହିଛି ସେମାନେ ତାଙ୍କ ରୁଜିରୁଚି ହରାଇବେ, ସେଥିପାଇଁ ମୁଁ ଗଣମାଧ୍ୟମ ଜରିଆରେ ନିବେଦନ କରୁଛି ଏବଂ ଆଶା କରୁଛି ଯେ ଏଇ ଆମର ଦାବିକୁ ସୁଭଦ୍ରତା ସହିତ ଗ୍ରହଣ କରି ଆମକୁ ଓଡ଼ିଶା ଭିତରେ ଯେକୌଣସି ଜାଗାରେ ବି ବେଦାନ୍ତକୁ ମାଇସ୍ କଞ୍ଚାମାଲ ଯୋଗାଇ ଦିଆଯାଉ, ଏଇଟା ହେଉଛି ଆମ ମେସେଜ। ଦୀର୍ଘ 20 ବର୍ଷ ହେଲା ବେଦାନ୍ତକୁ ଆଜି ଯେଉଁ ବକ୍ସାଇଟ୍ ମିଳୁନି, ସେ ବାହାରୁ ଆସିକି ବକ୍ସାଇଟ୍ ଆଣିକି ବେଞ୍ଚ ରହିଛି। ଆଜି ତାକୁ ବକ୍ସାଇଟ୍ ଯଦି ନ ମିଳିଲେ କମ୍ପାନୀ ସଟ୍ଡାଉନ୍ ହେବାର ଅଛି। ସରକାର ଯଦି ବକ୍ସାଇଟ୍ ଦେଲେ ଆମର କମ୍ପାନୀ ଠିକ୍ ସାରୁ ଚାଲିବ, ଆମର ଏରିଆର ଉନ୍ନତି ହେବ। ପ୍ରମୁଖ ଦାବି ବୋଲେ ଆମର ବକ୍ସାଇଟ୍ ଲାଗି ଏକା ଆମର ମିଳିଲେ ଆମର ବେଦାନ୍ତ ଠିକ୍ ସାରୁ ଚାଲିବ। ସାର୍ ବେଦାନ୍ତ କମ୍ପାନୀ ଏଠି ଇନଷ୍ଟଲ ହେଇକି ଦୀର୍ଘ 20 ବର୍ଷ ହେଲା, ଆଜି ସୁଦ୍ଧା ବେଦାନ୍ତ କମ୍ପାନୀକୁ ସ୍ଥାୟୀ ଖଣି ଦେଇ ଯୋଗାଇ ଦେଇଥାନ୍ତି। ଯେଭଳି ସେ ଦୀର୍ଘ ଦିନ ଧରି ସ୍ଥାୟୀ ଖଣି ପାଇଲେ କଞ୍ଚାମାଲ ପାଇବେ, ଏ ଅଞ୍ଚଳବାସୀ ଉପକୃତ ହେବେ। ତେଣୁ ଗଣମାଧ୍ୟମ ଜରିଆରେ ନିବେଦନ କରୁଛୁ ଆମର ନ୍ୟାର୍ଯ୍ୟତା ପ୍ରତି ଦୃଷ୍ଟି ଦେଇ ବେଦାନ୍ତକୁ ସ୍ଥାୟୀ ଖଣି ଯୋଗାଇ ଦେବେ। ଦେଖନ୍, ଆଜିକେ 20 ବର୍ଷ ହେଇଗଲା ନା ଲାଞ୍ଜିଗଡ଼ରେ ବେଦାନ୍ତ କାରଖାନାଟା ପ୍ରତିଷ୍ଠା ହେଲା, କିନ୍ତୁ ଦୁଃଖର ବିଷୟ ଯେ 20 ବର୍ଷ ହେଇଗଲା ନା କିନ୍ତୁ ବେଦାନ୍ତକେ ଆଜି ଯାଏ ନା କୌଣସି ବି ସରକାର ଗୋଟେ ବି କେଜି ବି ସେ କଞ୍ଚାମାଲ ନେଇ ଯୋଗାଇ ଦେବାଟା, ଯାହାର ଦ୍ୱାରା କି ଆଜି ବେଦାନ୍ତ ବୋଲଛେ ଯେ ମୁଇଁ ଜାଣିଛୁ କଞ୍ଚାମାଲ ତ ନାଇଁ ମିଳିଲା, ମୁଁ କାଣ କରିବି ମୁଇଁ ସଟ୍ଡାଉନ୍ କରିଦେବି। ଯଦି ସେ ସଟ୍ଡାଉନ୍ କରିଦେଉଛେ ବେଲେ ଆମର ଅଞ୍ଚଳବାସୀ ତ ଆମେ ତ ହଇରାଣରେ ପଡ଼ିଯିବୁ ନା। ଏବେ ସେଥିଲାଗି ଆମେ ଲୋକେ ଯାକ ଆମେ ଜାଣିଛୁ ନେଇ ଅନୁରୋଧ କରୁଛୁଁ ଯେ ବେଦାନ୍ତକେ କଞ୍ଚାମାଲ ଯୋଗାଇ ଦିଅନ୍, ଆଉ ସେ କଞ୍ଚାମାଲ ଯୋଗାଇ ଦେଲା ପରେ ଯାଇଛନ୍ତି ବେଦାନ୍ତ ଯଦି ବଞ୍ଚିଛେ ବି ବଞ୍ଚୁଛେ ବେଲେ ଆମେ ବି ବଞ୍ଚିମୁ। ଯଦି ଆଗାମୀ ଦିନେ ଯଦି କଞ୍ଚାମାଲ ଯଦି ନାଇଁ ଯୋଗାଇ ଦେବେ ବେଦାନ୍ତକେ ବେଲେ ଆମେ ରାଜରାସ୍ତାକେ ଓହ୍ଲେଇମୁ ଆଉ ଆନ୍ଦୋଳନ କରମୁ ଆମେ।